ମାନେ ଆସନ୍ତା କାଲି ନବମ ଶ୍ରେଣୀର ଯେଉଁ ହାପିଏଲି ଏକ୍ଜାମ୍ ହେବାକୁ ଯାଉଛି ତ ସେଥିପାଇଁ ଆମେ ତାର ପ୍ରଶ୍ନପତ୍ର ଆଲୋଚନା କରିବା। ଆସନ୍ତା କାଲି ତମମାନଙ୍କର ଅଛି ଓଡ଼ିଆ, ଠିକ୍ ଅଛି, ଏମ୍ଆଇଏଲ୍ ଅଛି। ତ ଏମ୍ଆଇଏଲ୍ରେ ତୁମର କ'ଣ କ'ଣ ପ୍ରଶ୍ନ ଆସିବ, କେବଳ ସବଜେକ୍ଟିଭଟା ମୁଁ ତୁମର ବର୍ତ୍ତମାନ ତୁମକୁ ଭିଡ଼ିଓରେ ଅପଲୋଡ଼ କରିଦେଉଛି। ଆଉ କିଛି ସମୟ ପରେ ପୁଣି ମୋର ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ମୁଁ ତୁମ ସେଥିରେ ଅବଜେକ୍ଟିଭ୍ ଅପଲୋଡ଼ କରିଦେବି, ଠିକ୍ ଅଛି ପିଲେ। ତ ବର୍ତ୍ତମାନ ଖାଲି ସବଜେକ୍ଟିଭଟା ତୁମେ ଦେଖିନିଅ। ନାରୀ ଜାଗରଣ, ପର୍ଯ୍ୟାବରଣ, ବର୍ଷାକାଳୀନ ପଲ୍ଲୀ ପ୍ରକୃତି, এই তিনটা ତୁମମାନଙ୍କର ଆସୁଛି ରଚନା, ଠିକ୍ ଅଛି। ରଚନା ଲେଖିଲା ବେଳେ ପିଲେ ନାରୀ ଜାଗରଣରେ ତୁମେ ପ୍ରଥମେ ଉପକ୍ରମ ଲେଖିବ କିଛି ପାରାଗ୍ରାଫ, ତାପରେ ନାରୀ ଜାଗରଣର ଅର୍ଥ କ'ଣ, ଆବଶ୍ୟକତା ଆଉ ଉପସଂହାର। ନାରୀ ଜାଗରଣର ତୁମମାନେ କଲେକ୍ସନ୍ କର, ନିହାତି ତୁମମାନଙ୍କ ପାଖରେ ଟେଷ୍ଟ ପେପର ବା ରଚନା ବହି ଯାହା ବି ଥିବ ତୁମମାନଙ୍କ ପାଖରେ ନିହାତି ମିଳିଯିବ। ବର୍ଷାକାଳୀନ ପଲ୍ଲୀ ପ୍ରକୃତି ମୋ ହିସାବରେ ତୁମେ ଏଇଟା ହିଁ ଲେଖ, ବର୍ଷାକାଳୀନ ପଲ୍ଲୀ ପ୍ରକୃତିରେ ତୁମ ପାଇଁ ଇଜି ହେବ। ତୁମେ କିଛି ନୂଆ ନୂଆ ବାକ୍ୟ ନିଜ ମନରୁ ବି ଲେଖିପାରିବ, ଠିକ୍ ଅଛି ପିଲେ। ତାପରେ ଦେଖିଦିଅ ପ୍ରାୟ 100ଟି ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଆସୁଛି ତୁମର 100ଟି ଶବ୍ଦର ଉତ୍ତର ଲେଖ। ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ? ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ? ତ ଆଉ ଗୋଟେ ଆସୁଛି ଯଶୋଦା ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି? ପଠିତ କବିତା ଅନୁସରଣରେ ଲେଖ। କାହା ମୁଖ ଅନାଇ ବଞ୍ଚିବି ଆଉ ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ? ତୁମେ କାହା ମୁଖ ଅନାଇ ବଞ୍ଚିବି ପିଲାମାନେ ଯଦି ଲେଖିବା ପାଇଁ ଚାହୁଁଛ ତାହେଲେ ତୁମେ ମୋର ଚ୍ୟାନେଲକୁ ଯାଇକି ମୁଁ ଲଙ୍ଗ କ୍ୱେଶ୍ଚିନ୍ ଅଲରେଡ଼ି ଅପଲୋଡ଼ କରିସାରିଛି, ଠିକ୍ ଅଛି। କାହା ମୁଖ ଅନାଇ ବଞ୍ଚିବିର ୟାର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିସାରିଛି। ତୁମେ ତାକୁ ପଢ଼ା କରିଦିଅ, ଯାଇକି ଦେଖିଦେଇକି ପଢ଼ା କରିଦିଅ। ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମର ଆସୁଛି, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ ପ୍ରବନ୍ଧର ଆଧାର କରି ଲେଖ। ଆଉ ପଠିତ ପ୍ରବନ୍ଧରୁ ଗୋଦାବରୀଶ ମିଶ୍ରଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏ ଦୁଇଟା ଯେଉଁଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମେ ଲେଖିବ। ଆଉ ସରଳାର୍ଥ ତୁମର ଦେଖିଦିଅ ପିଲେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଷିତ ବେଶା, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଆମର ଥରାଇଛ କେତେ ହୃଦ ମନ୍ଦିର, ବନ୍ଧୁର ଧରାତଳ, ହେ ମୋର କଲମ। ଆଉ ତୁମର ପ୍ରଥମଟା ହେଉଛି ବନ୍ଦେ ଉତ୍କଳ ଜନନୀର ସରଳାର୍ଥ। ନିହାତି ତୁମେ ପାଇଯିବ, ତୁମ ପାଖରେ କଲେକ୍ସନ୍ ଥିବ। ଆଉ ଗୋଟେ ଜାତୀୟ ଜୀବନର ସରଳାର୍ଥ ପଡ଼ିଛି ଦେଖ, ଗଦ୍ୟ ବିଭାଗରେ ସେହି କାରଣରୁ ବିବାହିତ ପୁତ୍ରର ନାମ ଭର୍ତ୍ତା, ଠିକ୍ ଅଛି। ଏ ଦୁଇଟାରୁ ଯେଉଁଟା ସରଳାର୍ଥ ଲେଖିଦେବ। ମୁଁ ଆପରେ ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ତୁମମାନଙ୍କର MCQ ଡିସ୍କସନ୍ କରିଦେବା, ଠିକ୍ ଅଛି ପିଲେ।